କିଏ ଜଣେ ମହାନ ବ୍ୟକ୍ତି କହିଥିଲେ, କାହାକୁ ବଦଳିବା ବଦଳରେ ନିଜେ ବଦଳି ଯିବାଟା ସବୁଠୁ ଭଲ। କ'ଣ ପାଇଁ ନା, ଦୁନିଆ ସାରା କାର୍ପେଟ ବିଛାଇବା ବଦଳରେ ନିଜେ ହଳେ ଚପଲ ପିନ୍ଧିଦେବାଟା ସବୁଠୁ ଭଲ। ନମସ୍କାର ବନ୍ଧୁଗଣ, ମୁଁ ଜେମ୍ସ, ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗପ ନେଇକି ଆସିଛି। ଗପଟା ହେଲା ଏମିତି, ଗୋଟେ ଗାଁରେ ଗୋଟେ ମିଡ଼ିଲ କ୍ଲାସ ଫ୍ୟାମିଲି ରହୁଥିଲେ, ଆଉ ସେ ଫ୍ୟାମିଲିରେ ଜଣେ ବାପା ମା ଆଉ ତାଙ୍କର ଦୁଇଟା ଛୁଆ ଥିଲେ, ଗୋଟିଏ ପୁଅ ପିଲା ଆଉ ଗୋଟିଏ ଝିଅ ପିଲା। ସେ ପିଲା ଦୁଇଟା ସ୍କୁଲକୁ ଯାଆନ୍ତି, ଆଉ ତାଙ୍କ ବାପା ଗୋଟେ ପ୍ରାଇଭେଟ ସେକ୍ଟରରେ କାମ କରନ୍ତି, ମାନେ ଗୋଟେ ପ୍ରାଇଭେଟ କମ୍ପାନୀରେ ସେ କାମ କରନ୍ତି। ସକାଳ 9ଟାରେ ଯାଆନ୍ତି ଆଉ ସନ୍ଧ୍ୟା 5ଟାରେ ଆସି ଆସନ୍ତି। ଠିକ୍ ସେମିତି କିଛି ଦିନ ଗଲା ପରେ ତାଙ୍କର ପିଲା ଦୁଇଟା ଜିଦ୍ କଲେ କି ଆମ ଘରକୁ ଗୋଟେ କାର୍ ଆସୁ। ତାଙ୍କ ବାବାଙ୍କ ପାଖକୁ ଯାଇକି ସେ ଜିଦ୍ କଲେ କି ଆମ ଘରକୁ ଗୋଟେ ଚାରିଚକିଆ କାର୍ ଆସୁ। ଆଉ ସେ କଥାକୁ ନେଇକି ତାଙ୍କ ମା ମଧ୍ୟ ତାଙ୍କ ବାବାଙ୍କୁ କହିଲେ, ଆରେ ପିଲା ଦୁଇଟା ଅଳି କରୁଛନ୍ତି, କାହା ପାଖରୁ ଧାର ନେଇକି ନହେଲେ ଲୋନ୍ ଫୋନ୍ କରିକି ଆମେ କେମିତି ନା କେମିତି ଗୋଟେ ଆମ ଘରକୁ ଚାରିଚକିଆ ଗାଡ଼ି ଆଣିବା। ତାପରେ ତାଙ୍କ ସ୍ୱାମୀ ସେଠି ଉତ୍ତର ଦେଲେ, ନାଇଁ ଠିକ୍ ଅଛି, କାର୍ ଆଣିବା, କିନ୍ତୁ କାହାକୁ ଧାର ଉଧାର ଆମେ କରିବାନି, ଆମ ନିଜ ପଇସାରେ ଆମେ କାର୍ ଆଣିବା। ତାପରେ ସେ କାମ କରିଚାଲିଲେ। କିଛି ଦିନ ଗଲା ପରେ ଗୋଟେ ଗାଡ଼ି ଆଣିବା ପାଇଁ ଯେତିକି ଡାଉନ୍ ପେମେଣ୍ଟ କରାଯାଏ ସେତିକି ପଇସା ସେ ଏକାଠି କଲେ। ତାପରେ ଭାବିଲେ, ଫାଇନାଲି ସେହିଦିନ ଆସିଗଲା, ଏଥର ଆମେ କାର୍ ଆଣିବାକୁ ଯିବା। ତାପରେ ଚାରିଜଣ ସମସ୍ତେ କାର୍ ଆଣିବା ପାଇଁ ସୋରୁମ୍କୁ ବାହାରିଲେ। ସେଠି ଗଲା ପରେ ପିଲାମାନେ ଯେଉଁ କଲର୍ ଚୁଜ୍ କଲେ ସେଟାକୁ ଆଣିଲେ ସେମାନେ। ଆଉ ଏଠି ଆମର ଗୋଟେ ପ୍ରଥା ଅଛି, ନୂଆ ଗାଡ଼ି ଆସିଲେ ୟା ଫିର୍ ନୂଆ କାର୍ ଆସିଲେ ମନ୍ଦିରକୁ ଯାଉ, ନହେଲେ ଚର୍ଚ୍ଚକୁ ଯାଉ, ଆଉ ପୂଜା କରୁ, ଆଉ ମିଠା ବାଣ୍ଟୁ। ଠିକ୍ ସେମାନେ ବି ସେମିତି ନୂଆ କାର୍ କିଣିକି ସିଧା ମନ୍ଦିରକୁ ବାହାରିଲେ ପୂଜା କରିବା ପାଇଁ। ସେ ଯିବା ସମୟରେ ସଡେନ୍ଲି ପାଗ ପରିବର୍ତ୍ତନ ହେଲା, ପ୍ରବଳ ପବନ ସହିତ ବର୍ଷା ଷ୍ଟାର୍ଟ ହେଲା। ତାଙ୍କ କାର୍ ଉପରେ ଗୋଟେ ଗଛ ଭାଙ୍ଗିକି ପଡ଼ିଗଲା। ସେମାନେ ସମସ୍ତେ କାର୍ ଭିତରେ ଅଛନ୍ତି, ଆଉ ଯେତେବେଳେ ଗଛଟା ଭାଙ୍ଗି କାର୍ ଉପରେ ପଡ଼ିଗଲା, କାର୍ଟା ଖଣ୍ଡ ବିଖଣ୍ଡ ହେଇଗଲା, ଆଉ ସେମାନେ ବି ଟିକେ ଇଞ୍ଜୋର୍ଡ ହେଇଗଲେ। ଆଉ ଠିକ୍ ସେହି ସମୟରେ ସେ ପାଖାପାଖି ଲୋକଯାକ ଆସିକି ଦେଖିଲାରେ କ'ଣ ହେଲା ବୋଲି ଦେଖିବାକୁ ଆସିଲେ। ଦେଖିଲା ବେଳକୁ କାର୍ ଉପରେ ଗଛଟା ପଡ଼ିଯାଇଛି, ଆଉ ସେମାନେ ଟିକେ ଖଣ୍ଡ ବିଖଣ୍ଡ ହେଇଯାଇଛନ୍ତି। ସେମାନଙ୍କୁ ହସ୍ପିଟାଲ ନିଆଗଲା। ତାପରେ ସେମାନେ ଘରକୁ ଆସିଲେ, ଆଉ ଗାଡ଼ି ବି ସେ ଭଙ୍ଗା ଗାଡ଼ିକୁ ବି ଘରକୁ ଅଣା ହେଲା। ତାପରେ ସମସ୍ତଙ୍କ ମନ ପୁରା ଦୁଃଖ। ତାପରେ ସେ ପିଲାଇଟା ଭାବିଲେ, ଆଉ ବାବା ବୋଧେ ରାଗିଯାଇଛନ୍ତି, ଏଥର ଆଉ ଏ କାର୍ଟାକୁ ବିକିଦେବେ। ଆଉ ତାଙ୍କ ମା ବି ସେ କଥା ଭାବୁଥିଲେ, କିଣୁ ଆମ ସହିତ ଏଇ ଘଟଣାଟା ଘଟିଗଲା, ଏ କାର୍ଟା ବିକିଦେବା ଉଚିତ। କିନ୍ତୁ ତାଙ୍କ ବାବା କ'ଣ କଲେ ନା, ସେ କାର୍ଟାକୁ ବିକିଲେନି, ସେଟା ଠିକ୍ କରିବା ପାଇଁ ସୋରୁମ୍କୁ ପଠେଇଦେଲେ ଆଉ ଥରେ। କ'ଣ ପାଇଁ ନା, ସେ ଗାଡ଼ିର ଇନ୍ସୁରାନ୍ସ ବି ଥିଲା ନା। କିଛି ଦିନ ପରେ ରିପେୟାର ହେଇକି ସେ କାର୍ଟା ପୁରା ଚକାଚକ ହେଇକି ଆସିଲା ଘରକୁ। ପୁଣି ସେ ଫ୍ୟାମିଲି ସେ କାର୍ରେ ଚାରିଜଣ ବସିକି ପୁଣି ପୂଜା କରିବା ପାଇଁ ମନ୍ଦିରକୁ ଗଲେ। ସମସ୍ତେ ଡରି ଡରି କାର୍ରେ ଚଢ଼ୁଥିଲେ, ପୁଣି ଏମିତି କ'ଣ ଘଟଣା ହେଇଯିବ କି। ତାପରେ ପୂଜା କରିବା ପାଇଁ ସେ ମନ୍ଦିରକୁ ବାହାରିଲେ। ମନ୍ଦିର ପହଞ୍ଚିଲେ, ପୂଜା ସରିଲା, ସମସ୍ତଙ୍କୁ ମିଠା ବଣ୍ଟନ ସରିଲା। ତାପରେ ସେ ଆଖପାଖ ଲୋକମାନେ ଯେଉଁମାନେ ସେଇଦିନ ଘଟଣା ଦେଖିଥିଲେ ସେମାନେ ତାଙ୍କୁ ପଚାରିଲେ, ଆରେ ଏ କାର୍ଟାକୁ ତମେ ରଖିଲ କ'ଣ ପାଇଁ, ତମେ ବିକିଲନି କ'ଣ ପାଇଁ, ତମ ସହିତ ଏମିତି ଗୋଟେ ବଡ଼ ଘଟଣାଟିଏ ଘଟିଲା, ତମେ ବିକିଦେବା କଥା, କ'ଣ ପାଇଁ ରଖିଲ ତମେ କାର୍ଟାକୁ। ସେଇଠି ସେ ପୁରୁଷ ଜଣକ ଉତ୍ତର ଦେଲେ, ଆଉ ସେଇଟା ହିଁ ଏ ଗଳ୍ପର ସାରାଂଶ। ସେ କହିଲେ, ଏହି କାର୍ଟାକୁ କେମିତି ମୁଁ ବିକିଥାନ୍ତି, ପ୍ରଥମ ଦିନରେ ହିଁ ଏ କାର୍ଟା ଆମର ଜୀବନ ବଞ୍ଚେଇଛି। ଯଦି ଆମେ କାର୍ ଭିତରେ ନଥାନ୍ତେ, ସେ ଗଛଟା ହୁଏତ ଆମ ଉପରେ ପଡ଼ିକି ଆମେ ମରିଯାଇଥାନ୍ତୁ, କିନ୍ତୁ ସେ କାର୍ଟା ଆମର ଜୀବନ ରକ୍ଷା କରିଛି, ତାକୁ ମୁଁ କେମିତି ବା ବିକିଥାନ୍ତି। ବନ୍ଧୁଗଣ, ଛୋଟିଆ ଗପଟା, କିନ୍ତୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଆମେ ମଧ୍ୟ ଡେ ଟୁ ଡେ ଲାଇଫରେ ସବୁବେଳେ ନେଗେଟିଭ ଚିନ୍ତା କରିଥାଉ। ଆମ ସହିତ ଗୋଟେ ଜିନିଷ ଘଟିଲେ, ଏଇଟା ଆମ ସହିତ କ'ଣ ପାଇଁ ଘଟିଲା, ଏମିତି ଭାବରେ ଚିନ୍ତା କରିଥାଉ ଯେ ଆମେ ଏମିତି ଚିନ୍ତା କରୁନୁ, ଏଇଟା ହେଲା ବୋଲି ଭଲ ହେଲା, ଯଦି ଏଇଟା ନ ହେଇଥାନ୍ତା କ'ଣ ଗୋଟେ ଅସୁବିଧା ହେଇଥାନ୍ତା, ସେଥିପାଇଁ ମଧ୍ୟ ଏଇଟା ହେଇଛି, ଏଇଟା ଆମ ଭଲ ପାଇଁ ହେଇଛି। ସେଇଠି ଯଦି ସେ ପୁରୁଷ ଲୋକ ଚିନ୍ତା କରିଥାନ୍ତେ, ଏଇ କାର୍ ସହିତ ଆମର ଘଟଣା ଘଟିଲା, ଏହାକୁ ମୁଁ ବିକିଦେବି, କିନ୍ତୁ ସେ ନେଗେଟିଭ ଚିନ୍ତା ନ କରିକି ପଜିଟିଭ ଭାବିଲେ, ନା ଏଇ କାର୍ଟା ଆମର ଜୀବନ ବଞ୍ଚେଇଛି। ଠିକ୍ ସେମିତି ଆମ ସହିତ ବି ଘଟଣା ଯାକ ଘଟୁଥାଏ, ଆଉ ସେଠି ଆମକୁ ଦୁଇଟା ଅପସନ୍ ମିଳୁଥାଏ, ଆମେ କୋଉଟାକୁ ନେଇକି ଆଗକୁ ବଢ଼ିଥାଉ। ସେଥିପାଇଁ ବନ୍ଧୁଗଣ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ସବୁବେଳେ ପଜିଟିଭ ଜିନିଷକୁ ଦେଖନ୍ତୁ, ନେଗେଟିଭ ଜିନିଷକୁ ଛାଡ଼ି ଦିଅନ୍ତୁ। ଯଦି ଗପଟିକୁ ଭଲ ଲାଗିଥିବ, ଆଉ କିଛି ଶିଖିବାକୁ ମିଳିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଏହିପରି ଗପ ଆହୁରି ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।